ହେଇଛି ରେ ପୁଅ, ସକାଳୁ ବର୍ଷା ଝିପି ଝିପି। ମୋ ବୋଉ କହିଲା ଚିକେନ ଖାଇଲେ ଟଣ୍ଟିଟା ଚିପି ଦେବି। ଏ ମା, ଖାଇବିନି ଲୋ ବୋଉ, ଖାଇବିନି। ମୁଁ ପଚାରିଲି ବୋଉଲ ଟଣ୍ଟିଟା କାହିଁକି ମୋର ଚିପି ଦବୁ, ଏବେ ମାଛ ମାର୍କେଟରେ ଅଛି, କଣ ଖାଇବୁ କହିଦବୁ। ବୋଉ କହିଲା ଖାଇବି ମୁଁ ଚିଙ୍ଗୁଡ଼ି ପକୋଡ଼ା, ମତେ ଦୋକାନର ମାଲିକ ଦେଖେଇଲା ଚିଲିକା କଙ୍କଡ଼ା। ଏ ମା, ମୁଁ ମରିଯାଉ ଥାଇଲୋ, କେଡ଼େ ସୁନ୍ଦରିଆ ସୁନ୍ଦରିଆ କଙ୍କଡ଼ା। ବୋଉଲ ଖାନି ଆଉ ତୁ ଚିଙ୍ଗୁଡ଼ି ପକୋଡ଼ା, ମୁଁ ନେଇକି ଯାଉଛି ଘରକୁ ଚିଲିକା କଙ୍କଡ଼ା। ହେଇ ଦେଖେ ଆଜି ହବ କଙ୍କଡ଼ା ରାକେଶ। ଭାଇ ଭଉଣୀ ମାନେ ପଚାରିବେ, ଭାଇ ରେସିପି ନାଁଟା ଏମିତି କଣ କଙ୍କଡ଼ା ରାକେଶ? ମୋର ସେଇ ଶଳା ରାକେଶଟାକୁ ରାଗ, ତାକୁ କହିଛି ତତେ କଙ୍କଡ଼ା କରିବି, ମାରିବି, ଖାଇବି, ବୁଝିଲ କି ନାହିଁ? ସତରେ ତ ମାରି ପାରିବିନି ରାକେଶକୁ, କମ ସେ କମ ତ କଙ୍କଡ଼ା କରିକି ମାରି ଭାଜିକି ଖାଇବି। ହଉ ଦେଖ, ଆମେ ହେଲୁ ଓଡ଼ିଆ, କଙ୍କଡ଼ା ରାକେଶରେ ଆଳୁ ଟିକେ ପଡ଼ିଲେ ଭାରି ବଢ଼ିଆ, ସେଥିଲାଗି ଆଳୁକୁ ନଣ୍ଡା କରିକି ବଡ ବଡ ପିସ୍ କରିକି କାଟିଦେଲି। ଆସିଲା ପେଟୁଆ ପିଆଜ, କଚ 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 କଚ, ବୁଲେଇ ଦେଇକି ମଝିରୁ ଖଚ, ତାପରେ ତ ଚୁ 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 ଚୁନି ଚୁନି କରିଦବ, ଆଉ ଜାଣିପାରିଲନି? ଆଉ ଥରେ ଦେଖ, ଚୁ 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 ଚୁନି ଚୁନି କରିଦବ। ହେଇଛି ଆସିଲା ସେକ୍ସି ସେକ୍ସି ଟମାଟୋ, ସେକ୍ସି ସେକ୍ସି ଟମାଟୋକୁ ମଧ୍ୟ ଚୁ ଚୁ କରିକି କାଟିଦିଅ, ଦେଖ ଚୁ ଚୁ। ଆଉ ଗୋଟେ ଆଇଲା ମଝିରୁ ଚୁ ଚୁ ଚୁ, ବୁଝିଲ କି ନାହିଁ? ଆଉ ଥରେ ଦେଖ, ଚୁ ଚୁ। ତାପରେ ଗୋଟେ ମିକ୍ସି ନିଅ, ଟମାଟରକୁ ମିକ୍ସି ଭିତରେ ପକେଇ ଦିଅ, କିଛି କଞ୍ଚା ଲଙ୍କା ପକେଇ ଦିଅ, କିଛି ଧନିଆ ପତ୍ର ଢେଙ୍କି ପକେଇ ଦିଅ, ତାପରେ ଗୁଁ କରିଦିଅ। ଆଉ ଗୋଟେ ଛୋଟିଆ ମିକ୍ସିରେ ଖଣ୍ଡେ ଅଦା, ପୁଞ୍ଜାଏ ରସୁଣ, ଦୁଇ ଖଣ୍ଡ ପିଆଜ, ଗୋଟେ ଚାମଚ ଜିରା, ଆଉ କିଛି ଜାବିତ୍ରୀ ସାବିତ୍ରୀ ସରି ଡାଲଚିନି, ଆଉ କିଛି ଗୋଲମରିଚ, ଆଉ ଗୋଟେ ତେଜପତ୍ର, ଆଉ କିଛିଟା ଗୁଜୁରାତି ପକେଇ ଦିଅ, ପାଣି ଟିକେ ଦେଇଦିଅ, ୟାକୁ ମଧ୍ୟ ଗୁଁ କରିଦିଅ। ହେଇ ଦେଖ, କଙ୍କଡ଼ା ରାକେଶ ଟିକେ ବଡ଼ ବଡ଼ ଅଛି, ଖାଇଲା ବେଳକୁ ଭାରି ଅବାଗିଆ ଲାଗିବ, ତାକୁ ଦିଦି ଫାଳ କରିଦିଅ, ବୁଝିଲ କି ନାହିଁ? ଦେଖେରେ ପୁଅ ରାକେଶ, ତୋ ଗୁଡ଼କୁ ବି ମଧ୍ୟ ଟିକେ ଟିକେ ଛେଚି ଛୁଚା ଦଉଛି, ଦେଖେ ଦେଖେ ଭାରି ଟାଣୁଆ ଟାଣୁଆ ଗୁଡ଼ ତୋର। ହେଇଛି ରେ ପୁଅ, ବସିଲା କଡ଼େଇ ପଡ଼ିଲା ତେଲ, ତା ଭିତରକୁ କଙ୍କଡ଼ା ରାକେଶକୁ ପେଲ, ହଳଦୀ ଟିକେ ପକେଇ ଦିଅ, କଟର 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 ଗେଲ ଟିକେ କରିଦିଅ, ଗେଲ କଙ୍କଡ଼ା ରାକେଶକୁ କଷି ଦିଅ, ତତଲା ତତଲା ତେଲରେ କଷି ଦିଅ, ଯେମିତି ତା ଚମ ଛାଡ଼ି ଯାଉ। ଭଲ ଭାବରେ କଷି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନିଅ। ବର୍ତ୍ତମାନ ଯେହେତୁ ଆମେ ଓଡ଼ିଆ, ଆଳୁ ଟିକେ ହେଲେ ଫୁଲ ପରିବା, ଆଳୁ ବର୍ତ୍ତମାନ ପକେଇ ଦିଅ, ତାକୁ ବି ମଧ୍ୟ କଟର କଟର କରିକି ନାଲି ନାଲି କରିଦିଅ। ଆଳୁ ସିଝିଗଲାଣି, ବର୍ତ୍ତମାନ ତାକୁ ବି ମଧ୍ୟ କାଢ଼ି ଦିଅ। ହେଇଛି, ପୁଣି ବସିଲା କଡ଼େଇ ପଡ଼ିଲା ତେଲ, ତା ଭିତରକୁ ପିଆଜକୁ ପେଲ, କଟର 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 କର ଟିକେ ଗେଲ, ମାନେ ଭାଜି ଚାଲ। ପିଆଜ ଯେତେବେଳେ ହବ ନାଲି ନାଲି, ବର୍ତ୍ତମାନ ଅଦା ରସୁଣ ଯୋଉ ପେଷ୍ଟ କରା ହେଇଥିଲା ତାକୁ ନେଇକି ପକେଇ ଦେଲି। ପକେଇ ଦେଲି ତ ଦେଲି, କଟର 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 ଅଦା ରସୁଣ ସିଝିବା ପର୍ଯ୍ୟନ୍ତ ଚଲେଇ ଦେଲି, କଟର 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 କଟର। ବପା ମା, ହଉ ରୁହ, ବର୍ତ୍ତମାନ ତା ଉପରେ କିଛି ହଳଦୀ, ଆଉ କିଛି ଲଙ୍କା ଗୁଣ୍ଡ, ଆଉ କିଛି ଧନିଆ ଗୁଣ୍ଡ, ଆଉ ଟିକେ ଗରମ ମସଲା ପକେଇ ଦେଲି, କଟର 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 ଭଲ ଭାବରେ କଷିଦେଲି, ମସଲା ସିଝିବା ପାଇଁ ଟିକେ ପାଣି ଦେଇଦେଲି, ପୁଣି କଟର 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 5-10 ମିନିଟ୍ କଲା ପରେ ମସଲା ଆମର ଫୁଲ୍ ସେନ୍ସେଣ୍ଡା ହେଇଗଲା। ତାପରେ ଟମାଟୋ ପ୍ୟୁରିଟା ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, କଟର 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 ନଙ୍ଘା ଭାବରେ ଟମାଟୋ ଗନ୍ଧ ଯିବା ପର୍ଯ୍ୟନ୍ତ କଷି ଦିଆଗଲା। ତା ଉପରେ ସେନ୍ସେଣ୍ଡା ହେଇଗଲା ପରେ କିଛି କସ୍ତୁରୀ ମିଥି ପକେଇ ଦିଆଗଲା, ପୁଣି 2-3 ମିନିଟ୍ ପାଇଁ ଘୁଡ଼ୁଣି ଦେଇକି ବସି ଦିଆଗଲା। ମସଲା ରେଡ଼ି ହେଲା, କଙ୍କଡ଼ା ରାକେଶ ପଡ଼ିଗଲା, ତାକୁ ନଙ୍ଘା ଭାବେ ଉଠେଇ ପକେଇ ଟେକି ଉଠେଇ କଚାଡ଼ି କଚାଡ଼ି ଦରକାର ପଡ଼ିଲେ ଫିଙ୍ଗି ଫପାଡ଼ିକି ତାକୁ କଷିକୁଷା ଦିଅ, କଷିକୁଷା ହେଲା ପରେ ଘୁଡ଼ୁଣି ଟିକେ ଦେଇଦିଅ। ବର୍ତ୍ତମାନ ସେ ପୁରା ସେନ୍ସେଣ୍ଡା କଙ୍କଡ଼ା ରାକେଶ, ତାକୁ ଟିକେ ଗରମ ଲାଗୁଥିଲା, ପାଣି ଟିକେ ଦେଇଦେଲି, ଆଉ ଟିକେ ପାଣି ଦେଇଦେଲି, ବୁଡ଼ିକିନି ମରିଯା କଙ୍କଡ଼ା ରାକେଶ ତୁ ଆଜି ପାଣି ଭିତରେ। କିଛି ସମୟ ପରେ ରେଡ଼ି ହେଇଗଲା ଆମର କଙ୍କଡ଼ା ରାକେଶ, ତାକୁ ଏମିତି ସେମିତି କରିକି ମାରି ଭାଜିକିନି ଖାଇଦେଲି। ଯା ରେ ପୁଅ ଯା, ଖାଇବା ଭିଡ଼ିଓଟା ଅଲଗା ତତେ ଟ୍ୟାଗ୍ ମାରିବି ପର୍ସନାଲି। ଏବେ ସାଙ୍ଗମାନେ ଝୋଳ ତମ ପାଇଁ, ଏବେ ଖାଅ ଖାଅ, ଖାଇକିନି ଉଡ଼େଇ ଦିଅ କଙ୍କଡ଼ା ରାକେଶକୁ।